ଆକାଶରୁ ବର୍ଷା ହେଉଛି 500 ଟଙ୍କିଆ ନୋଟ୍। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟି। ଜଣେ ଲୋକ କେମିତି ବ୍ରିଜ୍ ଉପରକୁ ଯାଇ କେବଳ 500 ଟଙ୍କିଆ ନୋଟ୍ ବ୍ରିଜ୍ ତଳକୁ ଫିଙ୍ଗିବାରେ ଲାଗିଛନ୍ତି। ଗୋଟେ ସାଇଡ଼ରେ ଟଙ୍କା ଫିଙ୍ଗି ସାରିବା ପରେ ପୁଣି ଆଉ ଗୋଟେ ପଟକୁ ଯାଇ ଟଙ୍କା ଫିଙ୍ଗି ଚାଲୁଛନ୍ତି। 10, 20 ବା 50 ବା 100 ଟଙ୍କିଆ ନୋଟ୍ ବି ନୁହଁ, କେବଳ 500 ଟଙ୍କିଆ ନୋଟ୍ ଫିଙ୍ଗୁଛନ୍ତି। ଆଉ ବ୍ରିଜ୍ ତଳେ ଯାଉଥିବା ଲୋକମାନେ ନିଜ ନିଜର ଗାଡ଼ି ରଖି ସେଇ 500 ଟଙ୍କିଆ ନୋଟ୍କୁ ଧରିବାରେ ଲାଗିଛନ୍ତି। ଭିଡ଼ିଓଟି ଟିକେ ଅଜୀବ ଲାଗୁଥିଲେ ବି ସତ। ତେବେ ଲୋକ ଜଣକ କାହିଁକି ଏମିତି 500 ଟଙ୍କିଆ ନୋଟ୍ ବ୍ରିଜ୍ ତଳକୁ ଫିଙ୍ଗିବାରେ ଲାଗିଛନ୍ତି ସେ କଥା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକ ଜଣକ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ବ୍ରିଜ୍ ଉପରୁ ତଳକୁ ଟଙ୍କା ବର୍ଷା କରିବା ଫଳରେ ତଳେ ଅସମ୍ଭବ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଘଟଣାଟି ଜଣାପଡ଼ିବା ପରେ ପୋଲିସ ଆସି ଲୋକ ଜଣଙ୍କୁ ଥାନାକୁ ନେଇଯାଇଥିବାର ସୂଚନା ମିଳିଛି। ତେବେ ଘଟଣାଟି କେଉଁଠିକାର ଏବଂ କେବେକାର ଘଟଣା ଓ କାହିଁକି ଲୋକ ଜଣକ ଏମିତି ଟଙ୍କା ବର୍ଷା କରୁଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।